ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ସୁକ୍ତେଲ ନଦୀରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଲୋୟର ସୁକ୍ତେଲ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ପ୍ରକଳ୍ପ ଅଞ୍ଚଳର ଜନସାଧାରଣ ବିଗତ 12 ବର୍ଷ ଧରି ବିରୋଧ କରି ଜନ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଉପଯୁକ୍ତ କ୍ଷତିପୂରଣ ତଥା ପୁନର୍ଥଇଥାନର କୌଣସି ବ୍ୟବସ୍ଥା କରିନଥିବା ସତ୍ତ୍ୱେ କର୍ତ୍ତୃପକ୍ଷ ପୁଲିସ ପ୍ରଶାସନର ବନ୍ଧୁକ ଓ ଲାଠି ପ୍ରୟୋଗ କରି କାମ କରିବାକୁ ଚେଷ୍ଟା କରୁଛନ୍ତି। ସମକୁ ନେଇ ଯାଉଛନ୍ତି ମାଟି ମୋର ଛାଡ଼ି କରି କେନ୍କେ ଯିମୁ କୁଆଡ଼େ ବଡ଼ କୁଟୁମ୍ ଛାଡ଼ି କରି ଏତକି ବହୁତ ସମ୍ପତ୍ତି ଅଛେ ଇହାଦେ ଆମେ ବୁଲି ଖେଳି କରି ଆଇଲେ ଗରିବ ଦୁଃଖୀ ଲୋକ 100 ଟଙ୍କା କମେଇ ଆଣୁଛନ୍ ଆମେ ଇହାଦେ 500 ଟଙ୍କା କମେଇ ଆଣମୁ କୁଟୁମ୍ ପୁଷମୁ ଆମକୁ ଏନ୍ତା କରୁଛେ ରାତ ଦିନ ଆମେ 9 ଦିନ ନାଇଁ 11 ଦିନ ହେଲାନ ଏନ୍ତା କରି ଆମେ ଆସିକରି ଅଛୁ ମାଟି ଲାଗି ଆମର ଜୀବନ ଜିମ୍ କର ପାଇ ଆମକୁ ଏନ୍ତା କରୁଛନ୍ ଯେ ଆର୍ ଜୋର ଜବରଦସ୍ତ ପିଟି କରି ଆମେ ସେ ଥଇଥାନ କିଛି ଜାଣୁନି ଆର୍ ଆମକୁ କହନି ବୋଇଲେ ସେ ପୋଲିସ ଆମେ ଯେନ୍ଟା ଅର୍ଡ଼ର ହେଇଛେ ଉପରୁ ଆମେ ସେଟା କଲେକ୍ଟର ଏସ୍ପି ଆମକୁ ଯେନ୍ଟା ଅର୍ଡ଼ର ଦେଇଛନ୍ ଆମେ ସେଟା କରୁଛୁ ଆମେ ଥଇଥାନ କିଛି ପିଟିଲେ ପିଟିଛନ୍ ଆରୁ ପିଟିଲେ ଆର୍ ଉଠେଇ ନେଇ ଗଲି ମୋତେ ପଡ଼ି ରହିଲି ଯେନ୍ତା ତେହେରୁ ସେ 5-6ଟା ମ୍ୟାଜି ଆସିକରି ଉଁଚେଇ ନେଇଗଲେ ତେହେରୁ ତାଙ୍କର ଗାଡ଼ି ଠାନ୍କେ ଆର୍ ଜେଲ୍ ପଠାଲେ। ଜନସାଧାରଣଙ୍କ ଜୀବନ ଜୀବିକା ନିର୍ବାହ ପାଇଁ କୃଷି ଏକ ଉତ୍କୃଷ୍ଟ ମାଧ୍ୟମ। ପାରମ୍ପରିକ ଭାବରେ ଅଳ୍ପ ଅଳ୍ପ ଜମିରେ କୃଷି କାର୍ଯ୍ୟ କରି ଜୀବନ ଜିଇଁବାର ଉତ୍କୃଷ୍ଟ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ନଦୀ ଉପକୂଳରେ ଅନେକ ଗାଁ। ମାଗୁରବେଳା ଅଞ୍ଚଳରେ ଅନେକ ଗାଁରେ ଲୋକମାନେ ଚାଷବାସ କରି ସୁନ୍ଦର ଭାବରେ ଜୀବନଯାପନ କରୁଛନ୍ତି। ସରକାରଙ୍କ ପ୍ରସ୍ତାବିତ ଲୋୟର ସୁକ୍ତେଲ ବୃହତ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଏହି ଗାଁର ଲୋକମାନେ ବିସ୍ଥାପିତ ହୋଇ ନିଜର ଭିଟାମାଟି ଚାଷଜମି ଓ ଜୀବନ ଜୀବିକା ହରାଇବେ। ଏଇଟା ତ ସୁକ୍ତେଲ ଡ୍ୟାମ୍ ନି ହେବାର କଥା ଆରୁ ସୁକ୍ତେଲ ଡ୍ୟାମ୍ ହେଲେ ତ ଆମେ ଉହୁଲି ଯିମୁ ବିହିଲି ଯିମୁ ଆର୍ କେ ଯେଗିରି କେନେ ରହିମୁ କାଣା କର୍ମୁ କି ସବୁ କେନେ ସୁବିଧା ପାଇମୁ ଆର୍ ଚାଷବାସ କରିକିରି କେନେ ଜାଗା ପାଇମୁ ଯେ ରହିମୁ କି କେନ୍ ଦିହି ବାଡ଼ି ପାଇମୁ ଯେ ରହିମୁ ଏତିକି ସୁବିଧା କେନେ ପାଇମୁ ଯେ ଆରୁ ଡ୍ୟାମ୍ କରିଦେମୁ ଆଜ୍ଞା। ତାର ବାହାରେ ଦେଖିବେ ବୋଲେ ଆପଣ ଏ ପନିପରିବା କଖାରୁ ଠାନୁ ମାନେ ଆରମ୍ଭ କରିକିରି ଭେଣ୍ଡି ଜହ୍ନି ତାପରେ କଲରା ଇତ୍ୟାଦି ଚାଷ ପ୍ରଚୁର ପରିମାଣରେ ହେଉଛେ। ଝୁଡ଼ଙ୍ଗ ଗୋଟେ ଚାଷ ଅଛି ଆଜ୍ଞା, ଝୁଡ଼ଙ୍ଗ ମାନେ ଏନ୍ତା ବଢ଼ିଆ ଆୟ ହେଉଛେ ଯେ 15-16 ଡିସମିଲ୍ ଚାଷ କରିଦେଲେ ବି ସେନ 20,000 ତକ ବି ବିକ୍ରି କରି ହେଉଛେ। ଆମେ ଯେନ୍ ଅଞ୍ଚଳରେ ବସିଛୁ ଏଇ ଲୁସିଙ୍ଗା ବ୍ଲକର ଯେନ୍ ଏଇ ଡୁଙ୍ଗରିପାଲି ଏରିଆଟା ଆଜ୍ଞା, ଇ ଅଞ୍ଚଳରୁ ଦାଦନ ଯିବାଟା ବିଲକୁଲ ଚିହ୍ନ ହିଁ ନାହିଁ। ସୁକ୍ତେଲ ଡ୍ୟାମ୍ ଇଟା ବୋଲା ଯେ ସରକାର ବେଆଇନ ହିସାବେ କରୁଛେ ଆରୁ ସରକାର ବୁଝି ନି ପାରବାର। ସରକାର ଆମର ମ୍ୟାଟ ମହଲକେ ଗଢ଼ିଛେ କେଁ? ଇ ମ୍ୟାଟ ମହଲ ତ ଆମର ଆମର ଅଜା ଆମର ବାପାର ଆମର ଥିଲା, ତାପରେ ମୋର ପୁଅର ହେବା କିନ୍ତୁ ମୋର ଗଲା ଯେ ନାତିର ହେବା ହେଲେ ସରକାର 5 ବର୍ଷିଆଟା ସରକାର ଆମର ମ୍ୟାଟ ମହଲକେ ନେଇ ଗଢ଼ି ଆର ସରକାର ଅତ୍ୟାଚାର ଭାବେ ଏଇଟା ଡ୍ୟାମ୍ କରୁଛେ। ଆମର ପାଖକୁ ଆଜି ହିଁ ଆଜିର ଦିନରେ ମଧ୍ୟ ବିଭିନ୍ନ ସଂଗଠନରୁ ଲୋକ ଆସି ବସୁଛନ୍ ଆର୍ ଆମର ଏଇ ଯେନ୍ ସଂଗ୍ରାମ ଚାଲିଛି ତାକେ ସାହାଯ୍ୟ କରବାର୍ ଲାଗି ଆଗେଇ ଆସୁଛନ୍। ତାଙ୍କର ସବୁ କାମ ଧନ୍ଦା ଛାଡ଼ି ଦେଇକି ବସ୍ ଟ୍ରେନ୍ ମାଧ୍ୟମରେ ସେମାନେ ଆଜି ଆସିକିରି ପହଞ୍ଚିବେ ଆର୍ ଆମର ସାଙ୍ଗେ ଆନ୍ଦୋଳନରେ ମିଳିତ ଭାବରେ ରହିବେ। ଜମି ଅଧିକରଣ ଚଳିବ ନାହିଁ, ଆମର ଲଢ଼େଇ ଆମର ଏ କଥା ଲଢ଼େଇ ବିନା ଶାନ୍ତି ନାହିଁ। April 29, 2013 ଗଡ଼ଶଙ୍କର ଡୁଙ୍ଗରିପାଲି ମାଗୁରବେଡ଼ାଠାରେ ସ୍ପିଲୱେ ନିର୍ମାଣ ସକାଶେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଶାନ୍ତିପୂର୍ଣ୍ଣ ଭାବେ 2000 ପୁରୁଷ ଓ ମହିଳା ବିରୋଧ ପ୍ରଦର୍ଶନ କରୁଥିବା ବେଳେ ସଶସ୍ତ୍ର ପୋଲିସ ବର୍ବର ଭାବେ ଆକ୍ରମଣ କରିଥିଲେ। ଆଉ
ଆର୍ ମୋତେ ତ ପୁରା ହତା କରିଦେଲେ ବାଡ଼ି ଦିଅ ପୁରା ଆର୍ ଚାରିଟା ମା ଧରିଦେଲେ ମନୁଷ ଗୋଟେ ସାଙ୍ଗେ ମିଶିକରି ପୋଲିସ ମନୁଷ ଚପରାସି ଗୋଟେ ଆର୍ ମାଇକେରା ତିନିଟା ତାର ପୁରା ହେନ ଠାଣ୍ଡା ରଖିକରି ଜେଲ୍କେ ନେଇଛନ୍ ଆର୍ ସେନ ଚାରି ଦିନ ତ ରହିଲୁ ସେନ ଚାରି ଦିନ ରହିକରି ଫେର୍ ଆମକୁ ବେଲ୍ରେ ଏଇଟା ଅନା ହେଇଛି ଗୁରୁବାର ଦିନ ବେଲ୍ରେ ବାହାରିଲୁ। ମାଗୁରବେଡ଼ା ଠାରେ ଅଞ୍ଚଳର ସମବେତ ଲୋକଙ୍କ ଫଟୋଚିତ୍ର ସଂଗ୍ରହରେ କାର୍ଯ୍ୟରତ ଜଣେ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ଅମିତାଭ ପାତ୍ରଙ୍କୁ ଆକ୍ରୋଶମୂଳକ ଭାବେ ପୋଲିସର ମାରଣାନ୍ତର ଆକ୍ରମଣ ଏକ ନିନ୍ଦନୀୟ ଘଟଣା। ଆପଣଙ୍କ ନାଁଟା କହିବେ? ଅମିତାଭ ପାତ୍ର। ଆପଣ କାଣା କରସନ୍? TV24 ବରଗଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେଣ୍ଟ। ସ୍ତ୍ରୀ ଲୋକମାନଙ୍କୁ ଝିଅମାନଙ୍କୁ ବେଣି ବାଳ ଟାଣି ଟାଣିକରି ସେମାନେ ବାହାର କରିକି ସେମାନେ ରାସ୍ତାରେ ଗୋଡ଼େଇ ଗୋଡ଼େଇକି ପିଟୁଥିବା ବେଳେ ସେ ଭିଡ଼ିଓ ସବୁ ନେଉଥିଲେ। ସେ ଭିଡ଼ିଓ ନେବାଟା ସେମାନେ ଦେଖିକରି ଉତ୍କ୍ଷିପ୍ତ ହୋଇଯାଇଥିଲେ। ଏସବୁ ଜିନିଷ ସବ୍ କଲେକ୍ଟରଙ୍କ ସାମ୍ନାରେ ହିଁ ହେଉଥିଲା। ସେନ କାରଣ ହେଉଛି ମାଜିଷ୍ଟ୍ରେଟ ଭାବରେ ସବ୍ କଲେକ୍ଟର ରହିଥିଲେ। ଆଉ ସେ ପରିପ୍ରେକ୍ଷୀରେ ସବ୍ କଲେକ୍ଟରଙ୍କୁ ଯାଇକି ପଚାରିବାରେ ସେ କହିଲେ କି ଏ ଜାଗାରେ କୌଣସି ପ୍ରକାର ବଳ ପ୍ରୟୋଗ ନାହିଁ ହେବାର। ତାପରେ ମୁଁ ଠିକ୍ ଆଉ ଟିକେ ଜଣଙ୍କୁ କଭର୍ ମାନେ ନ୍ୟୁଜ୍ କିଛି ନେଲା ବେଳକୁ ପଛପଟରୁ ମୋତେ ପୋଲିସ ମାନେ ଟାଣି ନେଇଗଲେ ଆଉ ମାନେ ବିଭିନ୍ନ ଅଭଦ୍ର ଭାଷାରେ ଗାଳି କରିକରି ମୋତେ ତାପରେ ଲାତ ଗୋଇଠା ବିଧା ମାରିକି କ୍ୟାମେରା ଭାଙ୍ଗି ଦେଲେ। ସେ ଜାଗାରେ ପ୍ରାୟ 6 ଜଣରୁ 8 ଜଣ ମୋତେ ଆଟାକ୍ କରିଥିଲେ ସଂଘବଦ୍ଧ ଭାବରେ। ସାହିତ୍ୟ ପତ୍ରିକା ନିଶାନର ସମ୍ପାଦକ ଲେଲିନ କୁମାର ମଧ୍ୟ ଗିରଫ ହୋଇଥିଲେ। ଯେହେତୁ ଅମିତାଭ ଏବଂ ଲେଲିନ ପୂର୍ବରୁ ହିଁ ଆନ୍ଦୋଳନକାରୀଙ୍କ ଗହଣରେ ଥିଲେ, ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଏହି ଦୁଇ ଜଣଙ୍କୁ ଟାର୍ଗେଟ କରିଥିଲା। ବର୍ତ୍ତମାନ ଆପଣ ଯଦି କହିବେ ତ ମାନେ ଏଇ ଯେଉଁ ଲୋକଙ୍କର ଆନ୍ଦୋଳନ ଚାଲିଛି ଏଇ ଡ୍ୟାମ୍ ବିରୋଧରେ, ତାହା ସ୍ୱାଭାବିକ ଭାବରେ, କାରଣ ଏଠି 29ଟା ଖଣ୍ଡ ଗାଁ ବୁଡ଼ିଯାଉଛି ଆଉ ସରକାରଙ୍କ ଏଇ ନୀତି ହେଉଛି ଝିଣ୍ଟିକା ମାରି ବଣି ପଶିବାର ନୀତି। ଯେ ଆଉ ଯେଉଁ କ୍ଷତିପୂରଣ କଥା କୁହାଯାଉଛି ସେଗୁଡ଼ିକ କେବଳ ଧର୍ମକୁ ଆଖିଠାର ସହିତ ସମାନ। ହୀରାକୁଦ ଡ୍ୟାମ୍ ତିଆରି ଘଟଣାରୁ ଆଜି ଯାଏ ପଶ୍ଚିମ ଓଡ଼ିଶାବାସୀ ସେଇ ପ୍ରଲୋଭନର ଶିକାର ହୋଇ ଆସିଛନ୍ତି ଏବଂ ସେଇ ଅତ୍ୟାଚାରର ଶିକାର ହୋଇ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ। କେବଳ ହୀରାକୁଦ ନୁହେଁ, ଲୋର ଇନ୍ଦ୍ର ପ୍ରକଳ୍ପ କୁହନ୍ତୁ କି ଡୁଡୁମା ପ୍ରକଳ୍ପ କୁହନ୍ତୁ କି ବାଲିମେଳା ପ୍ରକଳ୍ପ କୁହନ୍ତୁ, ସବୁଠି ସେହିଭଳି ଲୋକଙ୍କ ଉପରେ ଅତ୍ୟାଚାର ହୋଇଆସିଛି। ଲୋକଙ୍କୁ ବିସ୍ଥାପନ କରିବା ପାଇଁ ଏସବୁ ଯୋଜନା ଆମେ ଯେତେବେଳେ ଏ ଜାଗାରେ ଯେତେବେଳେ ପହିଲା ସୁପ୍ ଦିଆହେଲା ସେତେବେଳେ ବିଧାୟକ ବାଲଗୋପାଳ ମିଶ୍ର ଥିଲେ ଆର୍ ସେ ବି ଲେଖି ଦେଇଛନ୍। ସେମାନଙ୍କୁ ଆମେ ପିଠି ବସେଇକରି ବିଧାନସଭାକେ ଚଗଉଛୁ ହେଲେ ସେମାନେ ଆମର ପେଟେ ମାରୁଛନ୍। ସେଥିଲାଗି ଆମର ନେତା ମନ୍ତ୍ରୀ ବୋଲେ ଦରକାର ନାହିଁ, ନାରେ କୌଣସି ନେତା ମନ୍ତ୍ରୀମାନଙ୍କ ଉପରେ ବି ଆମର ଭରସା ନାହିଁ ନ ଜି। ଆରୁ ଯେତେବେଳେ ଆମର ଇନେ ଭୂମି ପୂଜା କରିବାର ଲାଗି ନରସିଂହ ମିଶ୍ର ଆଇଲେ ଆର୍ ଇନ୍କେ କହିଥିଲେ ଆମର ମହାପୁରୁଗୁଳି ନେ କହିଥିଲେ ଯେ ମୁଇଁ ପୋଲିସ ଫୋର୍ସ ଧରିକିରି ନାଇଁ ଆସେ, ଆର୍ ତାର୍ପରେ ପୋଲିସ ଫୋର୍ସ ଧରିକିରି ଆସିଲେ ଭୂମି ପୂଜା କରିବାର ଲାଗି। ଆର୍ ନରସିଂହ ମିଶ୍ର ଲେଖା ଆମର ଇନେ ଗଣ୍ଡଗୋଳ ଲଗେଇଛନ୍। ଆମେ ରମାକାନ୍ତ ସେଠକେ ଗଲେ ହେଲେ ତାର ଜବାବ ଦେମୁ। ରମାକାନ୍ତ ସେଠ ବି ଇହାଦେ ବର୍ତ୍ତମାନ ଗଲେ MLA ଅଛନ୍, ନେତା ହେଇଛନ୍, ହେଲେ ଆମର ଯେତେବେଳେ ବାଲି ମାର ଖାଉଛନ୍ କେନ ଶୋଇଛନ୍ ଯେ ସେଟା ବି ଗଲେ ସେମାନଙ୍କୁ ବି ଧର ଜବାବ ମାଗମୁ ଆମେ। ସାରା ଦେଶରେ ଜନସାଧାରଣଙ୍କ ଉପରେ ଯେପରି ଭାବରେ ବିକାଶର ଢାଞ୍ଚା ଲଦି ଦିଆଯାଉଛି, ସେଥିରେ ହଜାର ହଜାର ଲୋକ ଚାଷଜମି ହରାଇବା ସହ ତାଙ୍କର ସ୍ୱାବଲମ୍ବୀ ଜୀବନ ଜୀବିକା ମଧ୍ୟ ଧ୍ୱଂସ ପାଇବ। ଲୋୟର ସୁକ୍ତେଲ ଭଳି ପ୍ରକଳ୍ପକୁ ଲୋକଙ୍କ ଘୋର ବିରୋଧ ଏହି ବିକାଶ ନୀତିକୁ ଅନେକ ପ୍ରଶ୍ନ କରୁଛି। ବିକାଶ ନାଁରେ ଯେନ୍ ବର୍ତ୍ତମାନ ସରକାର ବିକାଶ ନାଁରେ ବିନାଶ କରିବାର ଲାଗି ଯେନ୍ ଯାଉଛନ୍, ଏଣୁକରି ଆମେ ବଲାଙ୍ଗୀର ଜିଲ୍ଲା ଯେଉଁଠିକି ମରୁଡ଼ି ହେଉଛି, ତୁରେକେଲା ବ୍ଲକ, ବଙ୍ଗମୁଣ୍ଡା, ବେଲପଡ଼ା, ଖପରାଖୋଲ, ଏ ଲୋର ସୁକ୍ତେଲ ବାନ୍ଧିଦେଲେ ସେ ଅଞ୍ଚଳକେ ତ ପାଣି ଯିବ ନାହିଁ। ଯେତେବେଳେ ଉଦାରୀକରଣର ଅର୍ଥନୀତି ଲାଗୁ କରିସାରିଲା ପରେ ମାନେ ଶହ ଶହ କମ୍ପାନୀଙ୍କର ଆଖି ଯେତେବେଳେ ଓଡ଼ିଶା ଉପରେ ରହିଆସି, ଓଡ଼ିଶାର ଖଣି ଖାଦାନ ଉପରେ, ତ ଗନ୍ଧମାର୍ଦ୍ଦନରେ ଯେଉଁ ବକ୍ସାଇଟ୍ ରହିଆସିଛି ସେଠି ଯଦି କେବେ ଭବିଷ୍ୟତରେ କାରଖାନା ତିଆରି କରାଯାଏ, ଖଣି ଖୋଳାଯାଏ, ତାହେଲେ ତାହାର ଯେଉଁ ବକ୍ସାଇଟ୍ର ବିଶୋଧନ କରିବା ପାଇଁ ନିଶ୍ଚିତ ରୂପେ ଜଳଭଣ୍ଡାରର ଆବଶ୍ୟକ ଏବଂ ତାହା ସେହି ଆବଶ୍ୟକତା ପୂରଣ କରିବ ଲୋୟର ସୁକ୍ତେଲ ଡ୍ୟାମ୍।
ଏହା କୌଣସି ଚାଷ ପାଇଁ ନୁହେଁ କି ଜଳସେଚନ ପାଇଁ ନୁହେଁ କି ପାନୀୟ ଜଳ ଯୋଗାଣ ନୁହେଁ କି ବଲାଙ୍ଗୀରର ଜୀବନରେଖା ବି ନୁହେଁ। ଆମେ ତ ସରକାର ଠାନେ ବାର ବାର ଦାବି କରି ଆସିଛୁ ଯେ ବଲାଙ୍ଗୀର ଜିଲ୍ଲା ଯଦି ସବୁଜ ଶ୍ୟାମଳ ଯଦି ସରକାର କି ବିକାଶ କରବାର୍ ଲାଗି ଚାହୁଁଛନ୍, ଇ ଲୋଡ଼ ସୁକ୍ତିଲ ଡ୍ୟାମ୍ରେ ଯେଉଁ ପଇସା ଯେଉଁ ସେକ୍ସନ୍ ଅଛି ଯେ ଛୋଟ ଛୋଟ ଆନିକଟ ବ୍ରିଜ କରିକରି ଏ ଟଙ୍କାରେ ଯଦି ବଲାଙ୍ଗୀର ଜିଲ୍ଲାର ସବୁ ନଦ ନାଲରେ ଯଦି ସରକାର କରିବେ ତାହେଲେ ଆମର ବଲାଙ୍ଗୀର ଜିଲ୍ଲା ଯାଇକି ଉନ୍ନତି ହେବା ବୋଲି ଆମେ ସରକାର ଠାରେ ଦୀର୍ଘ ବାର ବର୍ଷ କାଳ ଦାବି କରିବା। ଆମେ ଯେତେ ଓଡ଼ିଶାର ଯେତେ ଆନ୍ଦୋଳନ ମାନେ ନି ଲାଗୁ, ଯେତେ ଲଢ଼େଇ ମାନେ ଲାଗୁଛେ, ନିୟମଗିରି କହୁନ୍ କି ସେ ରୟାଲ ଇନ୍ଦ୍ର କହୁନ୍ କି ଯେନ୍ ଜାଗାମାନଙ୍କୁ ବି ଲଢ଼େଇ ଲାଗୁଛେ, ଆମେ ସେମାନଙ୍କର ଲଢ଼େଇରେ ଗଲେ ସାମିଲ ହେମୁ ଆର୍ ସେମାନଙ୍କୁ ବି ଆମର୍ ସାମିଲ କରମୁ ଆର୍ ଆମେ ଲଢ଼େଇଟାକେ ଆଗ୍କେ ନେମୁ।